ଯାତ୍ରାରେ ଅଶ୍ଳୀଳତାକୁ ପ୍ରଶୟ ଦେଉଛି କିଏ? ଯାତ୍ରା ମାଲିକ ନା ଯାତ୍ରା କମିଟି? ଚାଲିଛି ଦୋଷ ଠେଲାଠେଲି, ଏ ମଧ୍ୟରେ ଧ୍ୱଂସଗାମୀ ହେବାରେ ଲାଗିଛି ସଂସ୍କୃତି ପରମ୍ପରା। ଯାତ୍ରା ମଞ୍ଚରେ ଅଶ୍ଳୀଳତା ରୋକିବାକୁ ପଦକ୍ଷେପ ନେବେ କି ରାଜ୍ୟ ସରକାର? ଯାତ୍ରା ମଞ୍ଚରେ ବଢ଼ି ଚାଲିଥିବା ଅଙ୍ଗ ପ୍ରଦର୍ଶନ ରୋକିବାକୁ ଆସିବ କି ଆଇନ? ବର୍ତ୍ତମାନ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ଚରମ ସୀମାରେ ପହଞ୍ଚିଛି ବିବାଦ। ବ୍ୟବସାୟିକ ଫାଇଦା ପାଇଁ ଯାତ୍ରା ଆୟୋଜକମାନେ ନଗ୍ନ ନୃତ୍ୟକୁ ପ୍ରଶୟ ଦେଉଥିବା ସାଧାରଣରେ ଅଭିଯୋଗ ହେବା ପରେ ଏହା ଏବେ ବିତର୍କର ପ୍ରସଙ୍ଗ ପାଲଟିଛି। ଯାତ୍ରାକୁ ନେଇ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛି ଯାତ୍ରା କମିଟି ମହାସଂଘ। ଯାତ୍ରାକୁ ପ୍ରୋତ୍ସାହନ ବଦଳରେ ବ୍ୟବସାୟୀକରଣ କରୁଥିବାରୁ ଯାତ୍ରା ଅନୁଷ୍ଠାନକୁ ଯାତ୍ରା ପରିବେଷଣ ପାଇଁ ଏକ ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ କରିବା ସହ ଯାତ୍ରାରେ ଅଶ୍ଳୀଳତା, ଦ୍ୱିଅର୍ଥବୋଧକ ଶବ୍ଦ ଓ ସମାଜ ପ୍ରତି ଖରାପ ପ୍ରଭାବ ପକାଉଥିବା କିଛି ନାଟକ ଓ ବିଷୟକୁ ବିରୋଧ ନିମନ୍ତେ ଦାବିପତ୍ର ପ୍ରଦାନ କରିଛି ସଂଘ। ଏପଟେ ଏନେଇ ଯାତ୍ରା ମାଲିକଙ୍କୁ ସିଧାସଳଖ ଦାୟୀ କରିଛି ଯାତ୍ରା କମିଟି ମହାସଂଘ। ଯାତ୍ରାର ରାତି ପିଛା ମୂଲ୍ୟ ସହିତ ଟିକେଟ୍ ଦର ବୃଦ୍ଧି ହେବାରୁ ଏଭଳି ପରିସ୍ଥିତି ଉପୁଜିଛି। ପ୍ରତ୍ୟକ୍ଷରେ ଯାତ୍ରାରେ ଅଙ୍ଗ ପ୍ରଦର୍ଶନ ସହ ଅଶ୍ଳୀଳତା ଦେଖିବାକୁ ମାଲିକମାନେ ଚାପ ପକାଉଛନ୍ତି, ଯାହାକୁ ନେଇ ଅଶ୍ଳୀଳତା ବୃଦ୍ଧି ପାଉଛି। ଏଇଟା ଆକ୍ଚୁଆଲି ଆଇଟମ୍ ସଙ୍ଗ ଯେଉଁ ଡ୍ୟାନ୍ସ ହେଉଛି, ଆକୁ ଆରମ୍ଭ କରୁଛନ୍ତି ମାଲିକମାନେ। ପ୍ରଥମ ଖଣ୍ଡଗିରିରୁ ଷ୍ଟାର୍ଟ କରିଦେଲେ ମାଲିକମାନେ, ତାପରେ କମିଟି ଜାଣିଲେ, ଲୋକ ଜାଣିଲେ, ଦେଖିଲେ ଯେତେବେଳେ କମିଟି ଯେତେବେଳେ ଲସ୍ କରୁଛି, ମାଲିକ କହୁଛନ୍ତି ଏଇ ଆର୍ଟିଷ୍ଟ ନେଇଯାଅ, ଏଇଟା ନାଚ ହେଲେ କିଛି ଫାଷ୍ଟ ନାଇଟି କିଛି ହେଇଯିବ, ତାପରେ ଲୋକ ଆସିଯିବେ। ତେଣୁ ଲୋକ କମିଟି ନେଉଛି, ତେଣୁ ସମସ୍ତେ କମିଟିର ଦୋଷ ଦେଉଛନ୍ତି। ଆଉ କିଛି କମିଟିର କିଛି ଭୂମିକା ନାହିଁ, ଆମେ ଚାହୁଁଛୁ ଅସୁବିଧା ବନ୍ଦ ହେଉ, ଆମେ ସରକାର ସହିତ ଆଲୋଚନା କରୁଛୁ, ଆଜି ଗୋଟେ ଦାବି ପତ୍ର ଦେଇଛୁ। ଯଦି ପର୍ ନାଇଟ୍ ବର୍ତ୍ତମାନ 330,000, ଯଦି ସେଟାକୁ ଲକ୍ଷେ ଭିତରେ ରଖାଯିବ, ତାହେଲେ ଟିକେ ରେଟ୍ ଅଟୋମେଟିକ୍ କମିବ। ତେଣୁକରି ଏସବୁ ଯେଉଁ ଆଇଟମ୍ ଡ୍ୟାନ୍ସ ହେଉ କି, ତା'ର ବିକଳ୍ପ କିଛି ରହିବ ନାହିଁ। ତେଣୁକରି ସରକାର ସେଥିପାଇଁ ଆମେ ଗୋଟେ କହିଛୁ, ଗୋଟେ ଆଇନ ଆଣନ୍ତୁ, ନଚେତ୍ ଯାତ୍ରା କମିଟି ଯାତ୍ରା ମାଲିକମାନଙ୍କ ପାଇଁ ଗୋଟେ ଆଇନ ଆଣନ୍ତୁ, ଯାହାଫଳରେ ସେମାନଙ୍କ ଉପରେ ଅଙ୍କୁଶ ଲଗାନ୍ତୁ। ଏଇ ଯେଉଁ ଦରଦାମ, ବୈପାରିକ ମନୋବୃତ୍ତି, କ୍ରୁର ବ୍ୟବସାୟିକ ମନୋବୃତ୍ତି, ଯାହାଫଳରେ କି ଯାତ୍ରା ବର୍ତ୍ତମାନ ବିପଦଗାମୀ, ଅଳ୍ପ ଦିନ ଭିତରେ ବି ଯାତ୍ରା ସଂସ୍ଥା ବି ବୁଡ଼ିଯିବ। ଅନ୍ୟପଟେ ଯାତ୍ରାରେ ନଗ୍ନତା ଓଡ଼ିଶାର ଗୌରବମୟ ଓ ସମ୍ଭ୍ରାନ୍ତ ସଂସ୍କୃତିକୁ ଏକ କଦର୍ଯ୍ୟ ରୂପରେ ପରିପ୍ରକାଶ କରୁଛି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ। ତେଣୁ ଯାତ୍ରା ଓ ମେଲୋଡ଼ି ମଞ୍ଚରେ ଏକ ପ୍ରକାର ଅଶ୍ଳୀଳ ଓ ନଗ୍ନ ପ୍ରଦର୍ଶନକୁ ତୁରନ୍ତ ବନ୍ଦ କରିବା ଓ ସଂସ୍କୃତିର ସୁରକ୍ଷା ଦିଗରେ ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶାବଳୀ ଜାରି କରାଯିବ। କୌଣସି ପ୍ରକାରରେ ଯାତ୍ରାରେ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବାକୁ ପ୍ରଶୟ ଦିଆଯିବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଆ ସଂସ୍କୃତିର ସୁରକ୍ଷା ଆମମାନଙ୍କ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ, ତେଣୁକରି ସେ ନିଶ୍ଚିତ ଭାବରେ ସେ ବିଭାଗ ତାଙ୍କୁ କ'ଣ ଆଡ଼ଭାଇଜରି ଦେବ, ସେ ତ ଅଛି, ସମୟ ଅଛି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ ଆମମାନଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ହେଉ କିମ୍ବା ସରକାରଙ୍କ ତରଫରୁ ହେଉ, ତାଙ୍କୁ ଯେଉଁ ଅନୁରୋଧ କରିବା କଥା, ସେ ଅଧିକାର ଆମମାନଙ୍କର ଅଛି ଯେ ଅନ୍ତତଃ ଓଡ଼ିଶାର ସଂସ୍କୃତିକୁ କୌଣସି ଜାଗାରେ ବିକୃତ ନ କରାଯାଉ। ଓଡ଼ିଆ କଳା ସଂସ୍କୃତିକୁ କଦର୍ଥ କରୁଥିବା ଏବଂ କଳା ପ୍ରତି ରୁଚି ରଖୁଥିବା ଲୋକମାନଙ୍କର ଭାବନାକୁ କୁଠାରଘାତ କରୁଛି ଏହି ଟ୍ରେଣ୍ଡ। ଦର୍ଶକଙ୍କ ଆଖି ସାମ୍ନାରେ କଳାକାରଙ୍କ ଏଭଳି ଅଶ୍ଳୀଳତା ସାରା ରାଜ୍ୟରେ ପ୍ରଭାବ ପକାଇଛି। ଯାତ୍ରା ପରିବେଷଣ ନାଁରେ ଖୋଲାଖୋଲି ଅଙ୍ଗ ପ୍ରଦର୍ଶନ କରିବା ଏବଂ ଦର୍ଶକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଭଳି କାର୍ଯ୍ୟ ଏବେ ଯାତ୍ରା ପେଣ୍ଡାଲରେ ଚାଲିଛି। ଏହି ଟ୍ରେଣ୍ଡ ଏବେ ଦିନକୁ ଦିନ ବଢ଼ି ଚାଲିଥିବାରୁ ବର୍ତ୍ତମାନ ସ୍ଥଳେ ଏହି ଟ୍ରେଣ୍ଡରେ ରୋକ ଲାଗିବା ନିତ୍ୟାନ୍ତ ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।